କାହିଁକି କିଛି କଲା ଭାଗ୍ୟରେ ଥିଲେ ମିଳେ ଭାଗ୍ୟରେ ନଥିଲେ ମିଳେନି। ଭାବିଛ ତମ ଭାଗ୍ୟରେ ବନ୍ଦାପନା ହୋଇ ଘର ଭିତରକୁ ଯିବା ତମ ଭାଗ୍ୟରେ ନାହିଁ। ଭାଗ୍ୟରେ ଅଛି ବାପା। ଏଭଳି ବନ୍ଦାପନାରେ ଘର ଭିତରକୁ ଯିବାର ଏମାନଙ୍କ ଦି ଜଣଙ୍କ ଭାଗ୍ୟରେ ଅଛି। ଏ ଦି ଜଣଙ୍କୁ ଦେଖି ସାରିଲା ପରେ ଏ ଦି ଜଣଙ୍କ ଉପରେ ମୋର ବହୁତ ଜୋରରେ ରାଗ ଥିଲା। କାହିଁକି ଜାଣିଛନ୍ତି?